କିଛି ସମ୍ପର୍କ କମ୍ବଳ ଭଳି ହେଇଥାଏ, ଯେମିତିକି ସିଜନାରୀ। ଆମେ ଯେମିତି କମ୍ବଳକୁ କେବଳ ଶୀତ ଦିନେ ହିଁ ବ୍ୟବହାର କରିପାରୁଛୁ, ତ ଗୋଟେ ସମ୍ପର୍କର ମାତ୍ର ଦିଟା ସିଜନ ଥାଏ, ଗୋଟେ ଭଲ ସିଜନ ଆଉ ଖରାପ ସିଜନ। ଯେତେବେଳେ ଆପଣଙ୍କର ଆଉ ଗୋଟେ ସମ୍ପର୍କର ଭଲ ସିଜନ ଚାଲୁଥିବ, ତ ସେଇ ସମୟରେ କଣ ହୁଏ କି ସମ୍ପର୍କଟା ବହୁତ ମିଠା ଲାଗେ, ସମ୍ପର୍କରେ ଘନିଷ୍ଠତା ବଢେ। କିନ୍ତୁ ପତା ନାହିଁ କାହିଁକି କେଜାଣି, ଛୋଟ ଛୋଟ କାରଣ ପାଇଁ, ଛୋଟ ଛୋଟ ଇସ୍ୟୁ ପାଇଁ ସେ ସମ୍ପର୍କଟା ଏମିତି ଭାଙ୍ଗିଯାଏ, ଯେମିତି ଆପଣ ତାଙ୍କର ପରମ ଶତ୍ରୁ ଆଉ ସିଏ ଆପଣଙ୍କ ପରମ ଶତ୍ରୁ। ପୁଣି କିଛି ମାସ ଯାଏ, କିଛି ବର୍ଷ ଯାଏ ଏ ସମ୍ପର୍କରେ ପୁଣି ମଧୁରତା ଆସେ, ପୁଣି ସେମାନେ ମିଶନ୍ତି। କିନ୍ତୁ ଏ ସମ୍ପର୍କର ମାନେ ମୁଁ କିଛି ବୁଝିପାରେ ନା। ଯଦି ଭାଇ ସମ୍ପର୍କ ରଖିବାର ଅଛି, ତ ସବୁ ଜିନିଷକୁ ଇଗ୍ନୋର କରି ନିଜ ଭିତରେ ବନ୍ଧୁତା ସେତିକି ଷ୍ଟ୍ରଙ୍ଗ କରନ୍ତୁ, ମଜବୁତ କରନ୍ତୁ। କାରଣ ସମ୍ପର୍କ ସମସ୍ତଙ୍କ ପାଇଁ ବହୁତ ଜରୁରୀ ହେଇପଡେ, କାରଣ ଯେହେତୁ ଆମେ ଜଣେ ସାମାଜିକ ପ୍ରାଣୀ, ତ ଜୀବନଟା ବହୁତ କ୍ଷଣସ୍ଥାୟୀ। ଆଉ ଏ କ୍ଷଣସ୍ଥାୟୀ ଜୀବନ ଭିତରେ ସମ୍ପର୍କ ବି ଜୀବନ ପାଇଁ ବହୁତ ଜରୁରୀ। ତ ନିଜ ଭିତରେ ରାଗ, ରୋଷ, କ୍ରୋଧକୁ ତ୍ୟାଗ କରି ପରସ୍ପର ଭିତରେ ମଧୁରତା ସ୍ଥାପନ କରି ଆଗକୁ ଯିବା ନିହାତି ଜରୁରୀ। ମୁଁ ଠିକ କହିଲି କି ଭୁଲ, ନିହାତି ବିଚାର କରିବେ।